তবে বৰ্তমান যে সূচনা মিলুছে পাখে আছুৰি মৌচুমী ৰাজ্যৰে প্ৰবল বৰ্ষা নে আকৌ কৰিছে পানীপাগ বিভাগ তেবে আচন্ত চৌবিছ ঘণ্টা মধ্য এইসবু জিলা কুব বৰ্ষাৰ সম্ভাৱনা ৰচি আচন্তু বিশেষজ্ঞ মানে কম অপডেট দিম আচন্তু সম্পূৰ্ণ খবৰ উপৰি নজৰ পকাই তাৰপৰা আপুনি চেনেল যদি নোহোৱা কৰি আছিল এইবানেলু সবসক্ৰাইব কৰি পাখে আছোঁ ঘণ্টি চিহ্ন দবাই দিয়া তবে উত্তর পশ্চিম রাজস্থানু দক্ষিণ উত্তরপ্রদেশ বিহার মধ্যেই উত্তর বাংলাদেশ যা পূর্ব পশ্চিম ভাবে বায়ুমণ্ডলের জিরো দশমিক ন কিলোমিটার যা তথা ঝাড়খণ্ড এবং তার পার্শ্ববর্তী অঞ্চলের সমুদ্রপতন ঠার কিলোমিটার উচ্চতার লা ঘূর্ণিবল প্রভাবের রাজ্যের আকাশ মেঘুয়া রয়েছে ତେବେ ଏହାର ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ମାଲକାନଗିରି କୋରାପୁଟ ରାୟାଗଡ଼ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ସୁନ୍ଦରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ତେବେ ସେହିପରି ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି କୋରାପୁଟ ରୟାଗଡ଼ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ସୁନ୍ଦରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ତେବେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସନ୍ଧ୍ୟା ବା ରାତି ବେଳକୁ ଆକାଶ ମେଘୁଆ ରହିବା ବଜ୍ରପାତ ସହ ବର୍ଷା ମଧ୍ୟ ହୋଇପାରେ ତେବେ ସେପଟେ ବିଶେଷଜ୍ଞମାନେ ଆହୁରି ସୂଚନା ଦେଉଛନ୍ତି କି ସ୍ୱାଭାବିକ ସମୟରେ ତିନି ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ ସେ ନେଇ କିଛି ଆକଳନ କରାଯାଇ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ତେବେ ପାଗ ଅନୁକୂଳ ରହିଲେ ଜୁନ୍ ଆଠରୁ ଦଶ ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଉଛି ସେହିପରି ମୌସୁମୀ ଦକ୍ଷିଣ ଆରବ ସାଗର ଲାକ୍ଷାଦ୍ୱୀପ ଓ କେରଳରେ ଅଧିକାଂଶ ଅଞ୍ଚଳରେ ଗତକାଲିଠାରୁ ସକ୍ରିୟ ହୋଇଛି କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିଲାବେଳେ ଦକ୍ଷିଣ ତାମିଲନାଡ଼ୁର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ସକ୍ରିୟ ହୋଇଛି ପାଗ ଅନୁକୂଳ ଥିବାରୁ ଆସନ୍ତା ତିନିରୁ ଚାରି ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗର କିଛି ଅଞ୍ଚଳ କେରଳର ଅବଶିଷ୍ଟାଂଶ ଅଞ୍ଚଳ ତାମିଲନାଡ଼ୁର କିଛି ଅଞ୍ଚଳ କେରଳର ଅବଶିଷ୍ଟାଂଶ ଅଞ୍ଚଳ ଓ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ସକ୍ରିୟ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି ସେହିପରି ରାଜ୍ୟରେ ଆସନ୍ତା ପାଞ୍ଚ ଦିନ ଗରମ ଗୁଳୁଗୁଳି ମଧ୍ୟ ଜାରି ରହିଛି